हाँ तमे ठीक कही छो हाँ मु सबल ठीक कथा ही कहे हे भगवान तमे कोन केबे भी निजो प्रशंसा करिया बंद करि परिबोनी नहीं केबे भी न हो एबे तुम जाई परिबो गोटे कथा मने रख भाग्य प्रशंसा सेते बले भलो लागे जेते बले अन्य कहा मोर सुनिबा को मिले आ तमरे जो व्यवहार ना आकु देखिले तमो प्रशंसा करिया कथा मन को ही आसेनी घर पाखे गोटे नुआ मिठा दुकान खोली तो आसला बेले आपण मानक पई किनी नै आसी टेस्ट करी देखंतु केमिति लागुचे अरे कौन सब कथा बार्ता चले छ हां आओ अच्छा जी होटल पेटल व्यू रे किछो बड़ो दुर्घटना घटी छि दिया तमे बिषय के सुनत लगे ଭାଉଜ ଏସବୁ ଭିତରେ କେବଳ ତମର ହିଁ ଭୁଲ ଅଛି ତମେ ତମ ଭୁଲ ମାନି ନଉନ କଣ ପାଇଁ କଣ କହିଲ ମାନସ ଏସବୁଥିରେ ମୋ ଭୁଲ ଅଛି ଆରେ ବାହାଘର ପୂର୍ବରୁ ସେତେବେଳେ ଶୀତଲ ହିଁ ତ ତମର ସବୁ କାମ କରିଦଉଥିଲା ନା ବଡ଼ାପା ଭାଇ ଭାଉଜ ମିଶି ଆଜି ଯେମିତି ବାଜ୍ୟ କାମ କଲେ ତାଙ୍କୁ ତ କେହି କିଛି ଦୋଷ ଦଉନାହାନ୍ତି ତାଙ୍କ କଥା ତ କହୁନ ସବୁ ଦୋଷ କଣ ମୋର ଏଠି କୋର୍ଟ ଚାଲିନି କି ଦୋଷୀ କି ନିର୍ଦ୍ଦୋଷୀ ଫଇସଲା ହେଉଛି କଥା ହେଉଛି ଏ ପରିବାରରେ ଆଉ କାହାର ମନ ସହିତ କାହାର ମନ ମିଶୁନି
ମନକୁ ଯାହା ଆସିଲା ମୁଁ କହିଦେଲି। ମୋତେ ୟା ଭିତରେ ବୋଧେ ପଶିବାର ନଥିଲା। ମୋତେ କେଉଁ ବିଷୟରେ ଜଣା ଯେ ମୁଁ କହିଦେଉଛି ଇଆଡ଼େ ସିଆଡ଼ୁ। ମୁଁ ଆସୁଛି। ଶୁଣ ଶୁଣ ଶୁଣ, ତମେ ମୋଠୁ ଯଥେଷ୍ଟ ଅଧିକ ଜାଣିଛ ଶ୍ରୀମତୀ। ତମର ଅର୍ଥ ବିଭାଗର ପରାମର୍ଶଦାତ୍ରୀ ହେଇଯାଉ। ନାଇଁ ନାଇଁ, ମୁଁ ମୋ ଘର ପରିବାର ମୋ କାମରେ ମୁଁ ଠିକ୍ ଅଛି। ମୁଁ ଏଥିରେ ପଶିବାକୁ ଚାହୁଁନି। ହେଲେ ଶୁଣ ନା, ମୁଁ କ'ଣ କହୁଛି, ତମେ ଟିକେ ସାଇଙ୍କ ପାଖକୁ ଯାଅ। ତମଠୁ ତାଙ୍କର ଅଧିକ ମନ ଖରାପ ଅଛି। ଏତେ ଘୃଣା ଗୋଟେ ଛୋଟ ପିଲା ପାଇଁ ତମ ମନ ଭିତରେ ଏତେ ନିଆଁ ଜଳୁଛି? ଏ ନିଆଁ କୁହୁଳେଇଛନ୍ତି ତମ ଭାଇ। ମୁଁ ପ୍ରଥମରୁ ସେ ରାଗିଣୀକୁ ପସନ୍ଦ କରୁନଥିଲି, ଆଉ ଏବେ ସେଇଟା ଘୃଣାରେ ବଦଳିଛି। ଆଉ ଏଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହେଉଛନ୍ତି କେବଳ ତମ ଭାଇ। ଆପଣ ହୁଏତ ଜାଣିନାହାନ୍ତି, କିନ୍ତୁ ଅନ୍ୟ ସମସ୍ତେ ଜାଣିଛନ୍ତି ସୁସ୍ମିତା ଏଠି କେମିତି ଭଲରେ ଭଲରେ ତାଙ୍କ ରିଜଲ୍ଟ ବନେଇ ପାରିବେ, ସେ ଦାୟିତ୍ୱ ବିଷ୍ଣୁ ନେଇଛନ୍ତି। ଆଉ ମଦନ ସାହୁ କେସ୍ ବି ସେ ରିଜଲ୍ଟ ଜମି ରିଲେଟେଡ୍ ଥିଲା। ଏସବୁ ମିଛ, ଫାଲତୁ ରମର୍ସ। ମୁଁ ଯାହା କହିଲି ଆପଣ କେବଳ ସେଇଆ କରନ୍ତୁ। ସୁସ୍ମିତାଙ୍କୁ ପୋଲିସ ଷ୍ଟେସନ ଡାକି ତାଙ୍କୁ ପଚରା ଉଚରା କରନ୍ତୁ। ମୋର ସେଥିରେ ଆପତ୍ତି ନାହିଁ ମ୍ୟାଡମ୍, ମୁଁ କିନ୍ତୁ ଭାବୁଛି ମୋ ଉପରେ ଆଉ ଆପଣଙ୍କର ଆଗ ଭଳି ବିଶ୍ୱାସ ନାହିଁ। ସେଥିପାଇଁ ବେଟର ହେବ ସୁସ୍ମିତାଙ୍କ ଘରକୁ ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ। ତାହେଲେ କେସ୍କୁ ନେଇ ମୋର କୌଣସି କାମ କି କଥା ଉପରେ ଆପଣଙ୍କର ସନ୍ଦେହ ରହିବନି, ପ୍ଲିଜ୍। ମୋର ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ। ମୋ ପରିବାର ଉପରକୁ ଆଉ ଥରେ ବି ଯଦି ତମେ ଆଖି ଉଠେଇକି ଚାହଁ, ତାହେଲେ ମୁଁ ତମର ଏମିତି ଅବସ୍ଥା କରିବି ଯୋଉଟା ତମେ କେବେ ଭାବିବି ନଥିବ। ମୋ ପରିବାରକୁ ବର୍ବାଦ କରିବା ପାଇଁ ଚେଷ୍ଟା କଲେ ତମେ ଆଗ ନିଜେ ବର୍ବାଦ ହେଇଯିବ, ଆଉ ସେତେବେଳେ ଚାହିଁଲେ ବି ତମେ ଆଉ ପଛକୁ ଫେରିପାରିବନି। ଅନୁତାପ କରିବା ପାଇଁ ସେତେବେଳେ ତମ ଜୀବନଟା ବହୁତ ଛୋଟ ପଡ଼ିଯିବ, ବହୁତ ଛୋଟ। ମୋ ଭାଗ୍ୟରେ ଯଦି ଏଇଆ ଲେଖା ଥିଲା ତାହେଲେ ତ ଭଲ ହେଇଥାନ୍ତା। ଯଦି ସେଦିନ ରାତିରେ ପ୍ରିୟଙ୍କା ବଦଳରେ ମୋ ଦେହରେ ଗୁଳି ଲାଗିଯାଇଥାନ୍ତା, ଭଲ ହେଇଥାନ୍ତା। ଯଦି ତା ଜାଗାରେ ମୁଁ ମରିଯାଇଥାନ୍ତି, ହୁଏତ ସେମିତି ହେଇଥିଲେ ଆଜି ଏମିତି ଦିନ ଦେଖିବାକୁ କେବେ ବି ପଡ଼ିନଥାନ୍ତା, କେବେ ବି ନୁହଁ। ଡିଭୋର୍ସ ପେପରରେ ତମକୁ ସାଇନ୍ ତ କରିବା ପାଇଁ ପଡ଼ିବ ମାନିନି। ତମେ ଯେଉଁ ଭୁଲ କରିଛ ତାର ପରିଣାମ ତ ତମେ ଭୋଗିବ। ତମେ କ'ଣ ଭାବିଛ, ଡିଭୋର୍ସ ଆମକୁ ଅଲଗା କରିପାରିବନି? ତାହେଲେ ତମେ ଭୁଲ ଭାବୁଛ। ବହୁତ ଶୀଘ୍ର ଆଇନ ତା କାମ କରିବ, ଆଣ୍ଡ ଦେନ୍ ତମ ପାଖରେ କହିବା ପାଇଁ ଆଉ କିଛି ବି ନଥିବ। ତମ ପାଟି ପୁରା ଚୁପ୍, ଆଣ୍ଡ ଦେନ୍ ତମ ପାଖରେ ସେ ଡିଭୋର୍ସ ପେପରକୁ ସାଇନ୍ କରିବା ଛଡ଼ା ଆଉ କିଛି ବି ଚାରା ନଥିବ, କିଛି ବି ନୁହେଁ।